ମୁଁ ଆଦିତ୍ୟ ପାଣି, ନିଆଳି ମହୋତ୍ସବ ପରିଚାଳନା ସମିତି କାର୍ଯ୍ୟକାରୀ ସଭ୍ୟ ଏବଂ କୋଷାଧ୍ୟକ୍ଷ ଭାବରେ କାମ କରୁଛି। ନିଆଳି ମହୋତ୍ସବ 2023 ସଫଳତାର ସହ ଚାଲିଥିଲା ବେଳେ ଗୋଟେ ଦୁଃଖଦ ସ୍ଥିତି ଆସି ପହଞ୍ଚିଲା ଯେ ରାଜ୍ୟର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୁଳିମାଡ଼ରେ ସେ ତାଙ୍କର ଦେହାନ୍ତ ହୋଇଯାଇଛି। ସେଥିପାଇଁ ସମଗ୍ର ରାଜ୍ୟ ଦେଶ ସହ ନିଆଳି ଅଞ୍ଚଳ ମଧ୍ୟ ମର୍ମାହତ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଟେଲିଫୋନିକ ପ୍ରଶ୍ନ ଆସୁଛି ଯେ ନିଆଳି ମହୋତ୍ସବର ଯେଉଁ ସାଂସ୍କୃତିକ ମଞ୍ଚର ସ୍ଥିତି କ'ଣ, ଏ ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କ ଗୃହ ବିଭାଗର ପତ୍ର ଯେଉଁ ନିର୍ଦ୍ଦେଶନାମା ଗୃହ ବିଭାଗ କରିଛନ୍ତି ତାର ଅନୁଧ୍ୟାନ କରିଛେ। ବିଭିନ୍ନ ଆଇନ ବିଶାରଦଙ୍କ ସହ କଥା ହେଇଛେ। ଜନସାଧାରଣଙ୍କର ମତାମତ ବି ଭିତ୍ତିରେ ଦୃଷ୍ଟିରୁ କାର୍ଯ୍ୟକ୍ରମ ଏକ ଭିନ୍ନ ଢଙ୍ଗରେ ଚାଲିବା ପାଇଁକି ନିଷ୍ପତ୍ତି କରାହେଉଛି। ଯେହେତୁ ଏକ ଅବସର ଆମକୁ ମିଳୁଛି ଯେ ସ୍ୱର୍ଗତ ନବକିଶୋର ଦାସଙ୍କ ପାଇଁ ଆଜି ଏକ ଶୋକ ପ୍ରସ୍ତାବ ହେବ, ନିଆଳି ମାଟିରୁ ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପାଇଁ ଶୋକ ପ୍ରସ୍ତାବ ସେଠି ଗୃହୀତ ହେବ ନିଆଳି ମହୋତ୍ସବ ମଞ୍ଚରେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଛି ସେଇଟା ମଧ୍ୟ ଡେଡିକେଟ୍ କରାହେବ ସ୍ୱର୍ଗତ ଦାସଙ୍କ ପାଇଁକି, ଉତ୍ସର୍ଗୀକୃତ କରାହେବ ଆଜିର ସାଂସ୍କୃତିକ ମଞ୍ଚ। ସରକାର ଘୋଷଣା କରିଛନ୍ତି ନୋ ଅଫିସିଆଲ ଏଣ୍ଟରଟେନମେଣ୍ଟ, ତେଣୁ ଅଫିସିଆଲ ଏଣ୍ଟରଟେନମେଣ୍ଟ କାଟାଗୋରିରେ ଆମର ଏହି କାର୍ଯ୍ୟକ୍ରମ ଆସୁନାହିଁ। ଆମେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଜନସାଧାରଣ, କାରଣ ଏଠି ବହୁତ ଲୋକ ଏହା ଉପରେ ନିର୍ଭରଶୀଳ ଅଛନ୍ତି। ମଞ୍ଚଟି ଯେହେତୁ ପରିଚାଳିତ ହେଉଛି ତେଣୁ ନିଷ୍ପତ୍ତି ନିଆ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମଟିକୁ ଶୋକ ପାଳନ